दशमस्कंद गोपलीला चतुश्चत्वारिंशोऽध्याय श्री शुकोवाच। शुण हे अभिमन्युबला अक्रूर जले स्तुति कला पुणी चरण तले सोई कही कृष्ण त्राई त्राईम ए भक्त बंधु भगवान जले होइले अंतर ध्यान शेषने नट वर गति प्रस्ताव सादृश्य भजंती अक्रूरे देखाई शरीर तक्षणे होइले अंतर अक्रूर थिला पादे पड़ी पुणी उठिला कर जोड़ी देखिला केही नाही जले उठी चाहिला पुणी कूले वृक्षर मूले रथ थाई डाकंती प्रभु भावग्राही अक्रूर देखि तो समन बेगे सारिला नित्य कर्म उठी मिलिला रथ तले पड़िला कृष्ण पाद तले हसी कहती दामोदर जले तो विलंब तोहर ए मथुरा जीवा केतेबेले किस देखिलु पशी जले जहा देखिलु कह मते तेबे से जीव ही परते अक्रूर शिरे कर देई कही श्रीमुख नाई जलरे देखिली मु जहा भोनाथ न जाणु किता मते पचारु माया करी भकत सोदर मुरारी ए तोहर तहु आन नाही जले देखिली तते मुई कृष्ण कहती शुणिता अक्रूर बेगे रथ वा अक्रूर कृष्ण आज्ञा पाई रथे बसिला बेगे जाई गोविंद पादे मन देई रथ बाहई तो सोई आदित्य तेज अवसाने मिलिले मथुरा भुवने पथे जे थिले नर नारी रथे देखिले राम हरि देखी अपूर्व मुख दुई नयन पादन चलई ग्रामे प्रवेश भगवान देखी सानंद मने मन कहती प्रभु गोपीनाथ क्रूर दंडे रुआरथ ए पछे अछंती गोपबाल एठारे हंतु एक मेल गोरस अछि सत्यभार राजार उचित भंडार सकले एक रुंड होई मिलिबु राजा आगे जाई तेबे होइब तोर जस शाढ़ी पाइबु ग्राम देश एमते कहु कहु पथे गोपाळे मिलिले तुरिते देखी सानंद भावग्राही कहती अक्रूर कुचाई रथु ओलाई दामोदर अक्रूर हस्ते देई करम ए कोमल गभीर वचन आश्वासी अक्रूर मन भोतात रथ घेनी जाओ कंसर छामुरे जनाओ बोल होइले बेनी भाई होइली तोटारे बसाई सकले होई एक मेल पछे अछई गोपबाल धन गोरस आदि करी समस्त सकटरे भरी सकले होई एक स्थान काली जे करिवे दर्शन एमत कहिता छामुरे अक्रूर जाओ तोर घरे आंबे देखिबु मधुपुर केमते दिशई सुंदर अक्रूर कृष्ण मुख चाई कही सिरे कर देई एकथा नुहई उचित तु कि न जाणु गोपीनाथ तुंग दुईकी छाड़ी करी जीवन पारिबी कि धरी भकत बत्सल मुरारी मते न छाड़ कोप करी अनाथ आस मोर घर बांधव मुहि जे तुम्बर सुफल कर मोर घर अशेष ब्रह्मांड ठाकुर संगेते रोहिणी कुमर जेते गोपाल छंती तोर नंद यशोदा आदि करी संगे अछंती गोपशिरी समस्त घेनी मोर घर विजय कर दामोदर अंगिरा आदि दैवत जहा इच्छन्ति अविरतम बळी जे धरी तोर पाद पाइला अशेष संपद जस रहिला तिनि लोके भक्ति कला सेहि एके गंगा तो चरणु बाहार पवित्र कला तिनि पुरम शंकर शिरे धइले सगर पुत्रे स्वर्गे गले तु देव देव जगन्नाथ जगत जनकर तात शुणी कहती चक्रधर अक्रूर कंधे देई करम शुण अक्रूर मो वचन मने न विचार तु आनम जीव ही तोहर मंदिर संगे मु घेनी हलधरम आगे मु कंस गर्भध्वंसी बंधु बांधव माता तोषीम पछे मु जीवी तोर पुर ए सत्य वचन मोहर न मुखरु सत्य शुणी अक्रूर गला रथ घेनी कंसर आगे जणाइला कृष्ण को आनिली बोइला ए नंद यशोदा राम संगे गोरस गोपालक आगे रुंड होइबे गड़ द्वारे आजक रहिले तोटारे काली करिबेटी दर्शन शुणी सानंद कंस मन संतोष मने भोजवीर अनेक देला उपहार रत्नवसन अलंकार मेलाणी पाइला अक्रूर कंस को करी तोष मन मिलिला अपना भुवन कृष्ण जे थिले उपवने मिलिले गोपाळे बहने ए नंद यशोदा आदि जेते गोरस सकट सहिते तोटारे होई एक रुंड आवरी मथुरार दांड ए जहा मते साजी घर विविध नाना उपहार करंती रंधन भोजन हरस गोपालक मन भोजन सारी बेनी भाई गोपाल पुओंकु नाई कहती होई हस हस आंबे मथुरा जीवास बेले होइला अवसान बुलिओ आसिबा बहन देखिबा राजार कटक केमते दिशई छटक भिआई यात्रा धनुघर केमते करिछि विचार अक्रूर हस्ते देई रथ आंब को अणाइला एतम एबे कि करिब आंब तो होइलु ताहार आयतम
ଆସେ ହେ ଯିବା ମଧୁପୁରୀ ଆଗ ହୋଇଲେ ଅଳଧାରୀ ଗୋପ କୁମର କୃଷ୍ଣ ଆଗେ ମିଳିଲେ ଗଡ଼ ଦ୍ୱାର ଲାଗେ ଏ ଦେଖିଲେ ସ୍ଫଟିକ ନିର୍ମିତ ଉଚ୍ଚେ ପୁରୁଷ 5 ହାତ ବେନି କବାଟ ହେମମୟ ଲୁହାର କିଳିଣୀ ଯୋଡ଼ିଅ ଏ ତୋରଣା ବେନି ବୃକ୍ଷେ ବାନ୍ଧି ବିବିଧ ଫଳ ଦ୍ୱାରେ ଛନ୍ଦି ତମ୍ବାର ପାଚେରୀ ଗହଳ ଖଣା ଗଭୀର ଶୁଦ୍ଧ ଜଳ ଭିତରେ ନାନା ବୃକ୍ଷମାନ ଦେଖି ସାନନ୍ଦ କୃଷ୍ଣ ମନ ଅଟାଳି ପାଚେରୀ ମନ୍ଦିର ସୁନା କଳସ ତା ଉପର ଭିତରେ ସୁବର୍ଣ୍ଣର ବେଦୀ ଦେଖି ଆନନ୍ଦ ଚିତ୍ତ ଖେଦି ବିବିଧ ଶୟନ ଭୋଜନ ବିଶ୍ରାମ ସ୍ଥାନ ନାନା ବର୍ଣ୍ଣ ଯେ ଯାହା ମତେ ଅଳଙ୍କାର ବେଦୀ ଯେ ଦିଶନ୍ତି ସୁନ୍ଦର ଉପରେ 100 ରତ୍ନମାଳା ସ୍ଫଟିକ ହୀରାର ମେଖଳା ବିଦ୍ରୁମ ସହିତେ ମୁକୁତା ଲମ୍ବନ୍ତି ମାଳ ମାଳ ଗୁନ୍ତା ସୁବର୍ଣ୍ଣ କାନ୍ଥ ରତ୍ନ ତାଳ ଜଳକ ବାଟି ପରିମଳ ପଢ଼ନ୍ତି ସର୍ବ ସୁଖ ସାରି ରାବନ୍ତି କୋକିଳ ଝିଙ୍କାରି ଗଜ ତୁରଙ୍ଗ ଶାଳ ପାଖେ ବରାହ ମୃଗ ଝାଙ୍କେ ଝାଙ୍କେ ବନ କୁକୁଟ ରାଜହଂସୀ ଦେଖି ଶ୍ରୀକୃଷ୍ଣ ପରଶଂସୀ ତହୁଁ ପଶିଲେ ପୁରେ ଯାଏ ପୋଏ ଚାହାନ୍ତି ତ ସଇ ଏ ଦେଖିଲେ ରାଜମାର୍ଗେ ହେରି ଚନ୍ଦନ ଛେରା ଯେ ପହଁରି ତଣ୍ଡୁଳା ଲାଜା ଆଜି ସଙ୍ଗେ ନାରୀ ଯେ ବୁଣନ୍ତି ଆନନ୍ଦେ ସମସ୍ତେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଦେଖି ଦଧି ଅକ୍ଷତ ବସ୍ତ୍ର ଯୋଗ ଫଳ ପଲ୍ଲବ ଦୀପାବଳି ଶଙ୍ଖ ମଙ୍ଗଳ ନାଦ ଜଳି କଦଳୀ ଫଳ ଅଛି ବୃକ୍ଷେ ନାହାନ୍ତି କୃଷ୍ଣ ଅତି ଉଚ୍ଚେ ଏ କଦଳୀ ଫଳ ଅଛି ବୃକ୍ଷେ ଚାହାନ୍ତି କୃଷ୍ଣ ଅତି ଉଚ୍ଚେ ଏ ଦ୍ୱାରଙ୍କ ମଧ୍ୟରେ ପାଠ ଶାଢ଼ୀ ଉପରେ ଚାନ୍ଦୁଆ ଉହାଡ଼ି ବସୁଦେବର ବେନି ସୁତେ ଗୋପାଳ ମେଳେ ରାଜପତେ ଦେଖି ଆନନ୍ଦ ନର ନାରୀ ପଡ଼ିଲା ରାଜପତେ ହୁରି ନାନା ପ୍ରସଙ୍ଗେ ହାଟ ବାଟେ କାମିନୀ ଧାମନ୍ତି ଉଚାଟେ ଅଟାଳି ବୃକ୍ଷେ ଆରୋହନ୍ତି ପିଢ଼ାରେ ଉପରେ ଦେଖନ୍ତି ଏ ନାରୀ ଚିତ ଅନାୟତେ ବସ୍ତ୍ର ପିନ୍ଧିଲେ ବିପରୀତେ ଅଙ୍ଗଭୂଷଣ ଭ୍ରମେ ପିନ୍ଧି ଅଞ୍ଜନ ଏକ ନେତ୍ରେ ରଞ୍ଜି ଏକ କର୍ଣ୍ଣରେ କାପ ବରି ଚରଣେ ନୁପୁର ଉଭାରି ବଳୟ ଧରି ବାମ ହସ୍ତେ କବରୀ ଫିଟି ଅଛି ମାତେ କେ କାଉଥିଲା ଦଧି ଭାତ ଧାଇଁଲା ନଫକାଳି ହସ୍ତ ଏ ତୈଳ ଅଁଳା ଧରି କରେ ଯେ ଅବା ଥିଲେ ଜଳତୀରେ ଯାହା ନ ଉପେକ୍ଷୀ ବହନ ଧାଇଁଲେ କରି ଦର୍ଶନ ଶୋଇଲା ଲୋକ ଯେ ଉଠାଇ ଆଶୋକ ବୋଲି ବେଗେ ଧାଇ କାଖୁକେ ବାଳକ ପକାଇ ଧାମନ୍ତି କୃଷ୍ଣେ ମନ ଦେଇ ଦେଖିଣ ବସୁଦେବ ସୁତ ନିର୍ମଳ କଲେ ଚର୍ମ ନେତ୍ର ମଥୁରା ନାରୀଙ୍କର ମନ ମୋହିଲେ ପ୍ରଭୁ ଭଗବାନ ଏ ଲଳିତ ଗତି ଦିବ୍ୟ ବେଶ ରଙ୍ଗ ଧରେ ମନ୍ଦ ଆସ ମତ ମାତଙ୍ଗ ପ୍ରାୟ ହୋଇ କଟାକ୍ଷ ନୟନେ ଅନାଇ ମଥୁରାପୁର ନାରୀଙ୍କର ଉତ୍ସବ ହୋଇଲା ଅପାର ଯାହାର ଜନ୍ମ କର୍ମ ପତେ ବାରତା ଶୁଣିଥିଲେ ଯେତେ ଥିଲେ ନୟନ ପୁରାଇ ଗୋବିନ୍ଦ ସୁଧାରସ ପାଇ କୃଷ୍ଣକୁ ଭିତରେ ଦେଖିଲେ ଆନନ୍ଦେ ଲୋଚନ ବୁଝିଲେ ଉଦରେ ଭିଡ଼ି ଆଲିଙ୍ଗନ କରି ଛାଡ଼ିଲେ ଖେଦ ମନ ବୃକ୍ଷ ଗୃହ ଉପରେ ଥାଇ ଗୋବିନ୍ଦ ସୁଧାରସ ପାଇ ଦିଅନ୍ତି କୁସୁମ ଆଞ୍ଜଳି ଦେଇ କରନ୍ତି ଉଳାଉଳି ବ୍ରାହ୍ମଣେ ଆସି ରାଜଦାଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ ଦଧି ଅକ୍ଷତ ଗଙ୍ଗା ନୀର କୁସୁମ ଗନ୍ଧ ଉପହାର ମଥୁରାପୁର ଲୋକେ ମିଳି ଦେଖିଲେ ରାମ ବନମାଳୀ କହନ୍ତି ଗୋପାଳଙ୍କ ଭାବ ସେତେକ ଜନ୍ମେ କେ ପାଇବ ଅନେକ ଜନ୍ମ ତପ କରି ଗୋପରେ ଯେତେ ନର ନାରୀ ଗାଈ ମହିଷ ଘେନି ସଙ୍ଗେ ଦିନ ବଞ୍ଚିଲେ କୃଷ୍ଣ ସଙ୍ଗେ ରାମ ଗୋବିନ୍ଦ ମୁଖ ଚାହିଁ ଜନ୍ମ ମରଣ ତାଙ୍କ ନାହିଁ ଏମତେ କହୁ କହୁ ଲୋକେ ରଜକ ମିଳିଲା ଛଟକେ ଭାଇ ସୋଦର ବନ୍ଧୁ ବଳ ଘେନାଇ ରାଜା ମଢିଆଳ ଆଗେ ବଜାଇ ଶଙ୍ଖ ବେନି ଚାଲଇ ମଢିଆଳ ଘେନି ଦେଖି ପଚାରିଲେ ମୁରାରୀ କେ ଯାଏ ବାଦ୍ୟନାଦ କରି ଲୋକେ କହିଲେ ରଜକ ଅଟଇ କଂସର ସେବକ ନିତ୍ୟ ଏ ମଢିଆଳ ନେଇ କାଳନ୍ଦୀ ନଦୀରେ କାଚଇ ଏ ନେଇ ଦେବ ଗନ୍ତା ଘରେ ଦେଖାଇ ରାଜାଙ୍କ ଛାମୁରେ ଶୁଣି ଗୋବିନ୍ଦ ତୋଷ ହୋଇ ଡାକନ୍ତି ରହ ରହ ଭାଇ ଆଗେ ଗୋବିନ୍ଦ ହଳଧର ପୋଏ ବେଡ଼ିଲେ ରାତିକାର ରଜକ ମୁଖ ଚାହିଁ ହସି କହନ୍ତି ପ୍ରଭୁ ବ୍ରହ୍ମ ରାଶି ଦେଖିବା ରାଜା ମଢିଆଳ ବସ୍ତ୍ରକୁ ବେଗେ ତୁ ଅତଳ ଆମ୍ଭେ ବସୁଦେବ ସୁତେ ଗୋପେ ରହିଲୁ ଦିନା କେତେ ଦେଖିବା କେମନ୍ତ ଉଜଳ କଂସ ରାଜାର ମଢିଆଳ ଯେବେ ନ ଦେଖାଇବୁ ଭାଇ ଆମ୍ଭକୁ ଦିଅ ବସ୍ତ୍ର ଦୁଇ ନୀଳ ଧବଳ ଦେହ ଚାହିଁ ଆମ୍ଭେ ଉଚିତେ ବସ୍ତ୍ର ଦିଅ ଆମ୍ଭେଟି ରାଜାର ଭଣଜା ବସ୍ତ୍ର ନ ଦେଇ ଏଥୁ ନ ଯା ଶୁଣି ନୃପତି ହେବ ତୋଷ ସଂସାରେ ଥିବ ତୋର ଯଶ ରଜକ ଛଦ୍ର ମରେ କାଲ ନ ଶୁଣେ ରାମକୃଷ୍ଣ ବୋଲ ପୁଣି ଚାଲଇ ପହଲାଇ ଆଗ ହୋଇଲେ ବାବଗ୍ରାହୀ ମିଳିଲେ ରୋହିଣୀର ବଳା ଦେଖି ରଜକ କୋପ କଲା ଏ ଦଇବେ ରାଜାର ସେବକ ରଜକ ସହଜେ ମୂର୍ଖ କହଇ ସେ ତୁଚ୍ଛ ବଚନ ତୁମ୍ଭେ ଯେ ଅଟ ଜାତିହୀନ ତୁମ୍ଭର କୂଳ ମୂଳ ନାହିଁ ବନେ ଚରାଉ ତାଅ ଗାଈ ଗୌଡ଼ ଜାତି ବନ ଲୋକ ଶୃଗାଳ ପ୍ରାୟ ତୁମ୍ଭ ମୁଖ ଭାଇଙ୍କ ପ୍ରାୟ ଗାଈ ଘେନି କରୁ ଯେ ତାଅ ବେଣୁ ଧ୍ୱନି
ଏଡ଼େ ଭରସା ଗର୍ବକ ରାଜା ମଡ଼ିଆଳ ରୁହାଅ ନିର୍ଲଜ ଲୋକ ହେଲେ ଭଲା ଯେସନେ ଜିଉଁ ଜିଉଁ ମଲା ତୁମ୍ଭର ତପ ପୂର୍ବେ ନାହିଁ ଗଉଡ଼େ ଅଛ ଜାତ ହୋଇ ଜୀବନେ ଯେବେ ଅଛି ଆସ ପଳାଇ ଯାଅ ନିଜ ଦେଶ ତୁମ୍ଭକୁ ଆଣି ଅଛି ଧରି ହାଣିବ ଦେଇ ବିଷାବଳି ରାଜାର ଲୋକ ଏହା ଶୁଣି ସବୁଙ୍କୁ ପକାଇବ ହାଣି ତୁମ୍ଭେ ନମାଗ ମଡ଼ିଆଳ ତୁମ୍ଭର ପୁରିଲା ଟିକାଳ କଂସ ଯେ ଅଛି ଟିଅଣାଇ ଆଜ ମାରିବ ବେନି ଭାଇ ଜୀବନେ ମାରିବ ତୁମ୍ଭକୁ ବନ୍ଦୀ ଯେ କରିବ ନନ୍ଦକୁ ହୋଇବ ତୁମ୍ଭେ ବିଷାବଳି ଶୁଣି ହସିଲେ ବନମାଳୀ ଚାପୁଡ଼େ ମାରି ବାମ କର ଛେଦିଲେ ରଜକର ଶିର ତାହାଙ୍କ ସଙ୍ଗେ ଯେତେ ଥିଲେ ବସ୍ତ୍ର ପକାଇ ପଳାଇଲେ ରଜକ ଭୂମିରେ ପଡ଼ିଲା ଜୀବନ ଗୋବିନ୍ଦେ ପଶିଲା ହସି କହନ୍ତି ଭଗବାନ ବସ୍ତ୍ରକୁ ଘେନ ବହନ ରାମ ଘେନିଲେ ବସ୍ତ୍ର ପୁଡ଼ା ଥିଲା ତହିଁରେ ଯେତେ ଲୋଡ଼ା ବାଛି ଘେନିଲେ ପିତ ନୀଳ ସୁନ୍ଦର ରାଜା ମଢ଼ିଆଳ ଗୋପାଳ ପୁଏ ଯେଝା ମତେ ବସ୍ତ୍ର ପିନ୍ଧିଲେ ତୋଷ ଚିତେ ଯେତେ ମଢ଼ିଆଳ ଉବରି ପକାଇ ଗଲେ କୁଢ଼ କରି କନ୍ଧେ ପକାଇ ମଢ଼ିଆଳ ଚାହାନ୍ତି ବସୁଦେବ ବାଳ ଥିଲା କଂସର ବେଶକାରୀ ଆଗେ ମିଳିଲା ବେଗ କରି ଏ କହି ଶିରେ କର ଦେଇ ରାଜାର ଗନ୍ତାଇ ତମୁଇ ବସ୍ତ୍ର ମୁଁ ପିନ୍ଧାଇବି ରଙ୍ଗେ ଛୋଟି ନାନା ପରି ରଙ୍ଗେ ଶୁଣି ସାନନ୍ଦ ଗୋପୀନାଥ ବସନ ଦେଲେ ତାର ହସ୍ତ ସ୍ୱଭାବେ ବାଳକ ଶରୀର ମତ ନାଗ ହୁଁ ବିଳ ଆର ଏ ତକ୍ଷଣେ ପିନ୍ଧାଇଲା କାଛି ରାମ କୃଷ୍ଣଙ୍କ ବଳ ଆଞ୍ଚି ବିବିଧ ନାନା ଅଳଙ୍କାର ସ୍ୱଭାବେ ଦିଶନ୍ତି ସୁନ୍ଦର ବସ୍ତ୍ର ପିନ୍ଧିଲେ ପିତ ନୀଳ ଉତ୍ସବ ଯେନେ ପୂର୍ବ କାଳ ବାଳକ ଯେନେ ସଜ କରି ତେମନ୍ତ ଆନନ୍ଦ ଉଭାରି ରାମ ଗୋବିନ୍ଦ ସେହି ମତେ ଦିଶନ୍ତି ମଥୁରାର ପତେ ଗୋବିନ୍ଦ ଗନ୍ତା ଏତେ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ ସମ୍ପଦ ହେଉ ତ ଅନେକ ଅନେକ ପୁତ୍ର ନାତି ଦେଖ ବଳ ତୋହର ଦେହେ ହେଉ ମୋହର ପାଦେ ଚିତ୍ତ ଥାଉ ଅନ୍ତେ ପଶିବୁ ମୋର ଦେହେ କହି ଚଳିଲେ ଦେବରାଏ ଚଳନ୍ତି ମଥୁରା ଯେ ପୁରୀ ଗୋପାଳ ପୁଏ ରାମ ହରି ସୁଦାମା ନାବେ ମାଳାକାର କୃଷ୍ଣ ମିଳିଲେ ତାର ଘର ନାନା କୁସୁମେ ପରିମଳ ପବନ ବହି ଶୀତଳ ଏ ମାଳିର ଦ୍ୱାରେ ଉଭା ହୋଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ କୋମଳ ଗଭୀର ବଚନ ସୁଦାମା ଶୁଣି ତୋ ସମନ ବାହାର ହୋଇଲା ବହନ ଦେଖିଲା ରାମ ଭଗବାନ ଆନନ୍ଦେ ଗଡ଼ ଘାଲି ଶୋଇ କହି ନିସ୍ତରିଲି ମୁଇଁ ପତ୍ନୀ ଆଣିଲା ଜଳ ଝରି ପାଦ ଧୋଇଲା ଶିରେ ଧରି ପାଦ ଉଦକ ଘେନି କରେ ସିଞ୍ଚିଲା ନେଇ ଘର ଦ୍ୱାରେ ପତି ପତ୍ନୀ ଯେ ଜଳ ଖାଇ ମନେ ଉଲ୍ଲାସେ ଭାବ ବହି ଆନନ୍ଦ ସାଗରେ ବୁଡ଼ିଲେ ଗୋବିନ୍ଦ ଚରଣେ ପୂଜିଲେ ଅର୍ଘ୍ୟ ଆଚମନ ଯେତେକ ଗନ୍ଧ ଚନ୍ଦନ ଧୂପ ଦୀପ ରୋହିଣୀ ସୁତ କୃଷ୍ଣ ସଙ୍ଗେ ପୂଜିଲା ବେନି ଭାଇ ରଙ୍ଗେ ପୂଜାର ଅନ୍ତେ ପାଦେ ପଡ଼ି କହି ଶିରେ କର ଯୋଡ଼ି ବୋଲୋଇ ଧନ୍ୟ ମୋର ଜନ୍ମ ପବିତ୍ର ହୋଇଲା ଜୀବନ ପବିତ୍ର ହୋଇଲା ମୋ କୂଳ ଦେଖିଲି ପ୍ରଭୁ ଆଦିମୂଳ ପିତୃଦେବତା ମୋର ଯେତେ ତୋଷ ହୋଇଲେ ଆଜ ମତେ ଦେଖିଲି ପୁରୁଷ ପୁରାଣ ଅନାଦି ପରମ କାରଣ ଅବନି ଭାରାର ଉଶାସେ ଦେହ ବହିଲେ ନର ଅଂଶେ ଅସୁର ନାଶନେ ରୂପ ସାଧୁଙ୍କୁ ଦେଲେ ଆତ୍ମସୁଖ ସକଳ ଜନ୍ତୁକ ଜୀବନ ପାଳନ ହେତୁ ନିରଞ୍ଜନ ଓ ନାଥ ଆଜ୍ଞା ମତେ କର କିମ୍ପା ହୋଇଲ ମୋର ଘର ଭାବ କରନ୍ତି ପ୍ରାଣୀ ଯେତେ ତାହାଙ୍କୁ ଭଜ ଏକ ଚିତେ ତୋହର ଆଜ୍ଞା ଶିରେ ଘେନି ତରନ୍ତି ଭବ ଜଳୁ ପ୍ରାଣୀ ଏମତ ବୋଲି ତୋଷ ମନେ ପଶିଲା ଆପଣା ଭୁବନେ ସୁଗନ୍ଧ କୁସୁମର ଗବା ସୁନ୍ଦର ଦିଶୁଅଛି ଶୋଭା କୃଷ୍ଣ ନିକଟେ ଦେଲା ନେଇ ରାମ ଗୋବିନ୍ଦ ବେନି ଭାଇ ତମୁ ଘେନିଲେ ବାଳ ଦୁଇ ସୁଗନ୍ଧ ସୁନ୍ଦର ଦିଶଇ ଏ ସୁଦାମା ଦେଖଇ ଆନନ୍ଦେ ଲମ୍ବାଇ ରାମକୃଷ୍ଣ କନ୍ଦେ ତୀରେ ବାନ୍ଧିଲେ ବେନି ଗବା ଦିଶନ୍ତି ରାମକୃଷ୍ଣ ଶୋଭା ତ୍ରିମୁଣ୍ଡି ଗବା ମୁଣ୍ଡେ ଦେଇ କହି କୃଷ୍ଣ ତ୍ରାହି ତ୍ରାହି ସୁଦାମା ମୁଖ ଚାହିଁ ହରି କହନ୍ତି ରାମ କର ଧରି ଏ ବର ତୁମାଗ ତୋଷ ମନେ ଭକତି କରୁ ଯେତେ ମନେ ମାଳି କହି ଯୋଡ଼ି କର ଶୁଣିମା ପ୍ରଭୁ ଦାମୋଦର ସର୍ବସମ୍ପଦ ଅଟୁ ହରି ଦିଅ ତୁ ଭକତି ବିଚାରି ମୋର ସମ୍ପଦେ କାର୍ଯ୍ୟ ନାହିଁ ଶୁଣିବା ପ୍ରଭୁ ଭାବଗ୍ରାହୀ ତୋର ଭକତ ଦାସ ପଣେ ସେବିବି ଅଭୟ ଚରଣେ ପ୍ରାଣୀକି ହେଉ ମୋର ଦୟା ଭୋନାଥ ଦିଅ ମତେ ଶୁଣି ସାନନ୍ଦ ମହାବାହୁ କହିଲେ ଏହି ବର ହେଉ ମାଳିର ମନ ତୋଷ କରି ଧନ ଆୟୁଷ ଯଶ ଶିରି ଦେଇ ଚଳିଲେ ଦାମୋଦର ଗୋପ କୁମର ହଳଧର କହି ଦାସ ଜଗନ୍ନାଥ ଗୋବିନ୍ଦ ମଥୁରାର ପତ ଏବେ ହୋଇବ ମହିସ୍ଥିର ଅସୁର କରିବେ ସଂହାର ଭକତ ଜନେ ଶୁଣ ଏହା ଖଣ୍ଡିବ ଘୋର ଜଡ଼ ମାୟା ଏଣେ ହରିଙ୍କୁ ଧ୍ୟାନ କର ତୁମ୍ଭ ଚରଣେ ମୁଁ କିଙ୍କର ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସହିତାଂ 82 ଦଶମ ସ୍କନ୍ଧେ ରାମକୃଷ୍ଣ ମଥୁରା ଗମନେ
रजक गंतायित ओमाळी मुख्यणे नाम चतुश्चत्वारिंशोऽध्यायम्। बोलानंदे कवार हरि हरि बोल।